ବନ୍ଧୁଗଣ ଟଙ୍କା ଟଙ୍କାକୁ ଏ ଦୁନିଆ ସାମୂହିକ ବଳାତ୍କାର କରି ଚାଲିଛି। ନା ଅଛି କୋର୍ଟ ନା ଅଛି କଚେରୀ। ବଳାତ୍କାର ସହି ସହି ସବୁ ନିର୍ଯାତନାକୁ ଛାତି ଭିତରେ ଚାପି ଧରି ଟଙ୍କା ଆଜି ଦୁନିଆକୁ ଅଭିଶାପ ଦେଉଛି। ଏ ଦୁନିଆ ତୁ ମୋତେ ଯେତେ ଚେଷ୍ଟା କଲେ ବି ତୋ ପାଖରେ ରଖିପାରିବୁନି। ସେହି ଦିନରୁ ଏ ଦୁନିଆରେ ଜଣେ ଆଉ ଜଣକୁ ଟଙ୍କା ମାଗୁଛି। ସେ ଦେଇଦେଲା ତ ତା ଛାତିରେ ଜାବୁଡ଼ି ଧରି ନେଇଯାଉଛି ତାକୁ ଉପଭୋଗ କରିବା ପାଇଁ। ଆଉ ଯଦି ନଦେଲା ତାହେଲେ ଆଉ ଏ ଦୁନିଆର ଆଉ 15 ଜାଗାରେ ସେ କହି ବୋଲୁଛି ମୋତେ ଟଙ୍କା ଦେଲାନି। କାହିଁ ଏଠି ପ୍ରଶ୍ନ ଉଠେ, ଦେଲାବେଳେ କାହିଁ ଏମିତି ତ କହୁନି କି ତା ପାଖରୁ ମୁଁ ଟଙ୍କା ଆଣିଛି କେମିତି ସୁଝିବି ମୁଁ ଭାବିପାରୁନି, ମୋ ମଥା କ'ଣ ହେଇଯାଉଛି। ବନ୍ଧୁଗଣ, ଏ ଦୁନିଆ ଆଉ ଏ ହେଉଛି ଦୁନିଆର କାହାଣୀ।